ନମସ୍ତେ ସମସ୍ତଙ୍କୁ ମୁଁ ଆଜି ପାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ ଯେଉଁମାନେ କରେଇ ନ ତାଙ୍କୁ କରିବାକୁ ନିହାତି ପଡ଼ିବ, ନ କରିଲେ ପାନ୍ କାର୍ଡ଼ ଇନଭାଲିଡ୍ ହୋଇଯିବ, ଏଇଟା ତ ଗ୍ୟାରେଣ୍ଟି ରହୁଛି। ବାକି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ପ୍ରୋବ୍ଲେମ୍ ହେବନି, ବଟ୍ ପାନ୍ କାର୍ଡ଼ ବନ୍ଦ ହୋଇଯିବ ଆପଣଙ୍କୁ। ଯେଉଁ ପାନ୍ କାର୍ଡ଼ ଥ୍ରୋରେ ଯେମିତି ଲୋନ୍ ସର୍ଭିସ୍, ଡିମାଣ୍ଡ ଆକାଉଣ୍ଟ ଖୋଲିବା, ITR ରିଟର୍ଣ୍ଣ, ଏସବୁ ଜିନିଷ ବନ୍ଦ ହୋଇଯିବ ଆପଣଙ୍କର ଯଦି ପାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ ନ କରାଉଛନ୍ତି। ତ କେଉଁମାନେ କରିବେ, ଯେଉଁମାନେ କରେଇ ନାହାନ୍ତି କିମ୍ବା ଯେଉଁମାନଙ୍କର ପାନ୍ କାର୍ଡ଼ ୱିଦାଉଟ୍ ଆଧାର କାର୍ଡ଼ରେ କ୍ରିଏଟ୍ ହୋଇଛି ସେମାନେ କରିବେ। ବାକି ଯେଉଁମାନେ ଆଧାର ଥ୍ରୋରେ ପାନ୍ କାର୍ଡ଼ କ୍ରିଏଟ୍ କରୁଛନ୍ତି ସେମାନଙ୍କର କରିବାର ଆବଶ୍ୟକତା ନାହିଁ, ଅଲରେଡ଼ି ହେଇକି ଥିବ। ବାକି ତା ପାଇଁ ଚାର୍ଜେସ୍ 1000 ଟଙ୍କା ଲାଗୁଛି, ଯେଉଁଠି ଆପଣ ଫ୍ରି ଅଫ୍ କଷ୍ଟ କହୁଛନ୍ତି, ଦ୍ୟାଟ୍ ଇଜ୍ ଫେକ୍। ଡେଟ୍ ଇନକ୍ରିଜ୍ ହେଇଛି ଜୁନ୍ 30 ପର୍ଯ୍ୟନ୍ତ, 30 ଜୁନ୍ ପୂର୍ବରୁ ତାକୁ କରିବାକୁ ପଡ଼ିବ। ବାକି ରହୁଛି କ'ଣ ପାଇଁ ପଇସାଟା ଲାଗୁଛି, ଚାର୍ଜେସ୍ କ'ଣ ପାଇଁ ଲାଗୁଛି, ବାକି ମୁଁ ସେଇଟା ଜାଣିନାହିଁ। ମୋତେ ଯାହା ଲାଗୁଛି 2024 ଇଲେକ୍ସନ୍ ପାଇଁ କଲେକ୍ସନ୍ ହେଉଛି। ଅଲରେଡ଼ି ଗୋଟେ କଲେକ୍ସନ୍ ବାହାରି ଯାଇଥିଲା ଆମର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ, ତ ସରକାର ତୁମଠୁ କିଛି ନା କିଛି ପଇସା ନେଉଛି, ଯେଉଁଟା ଆପଣଙ୍କୁ ପୁଣି ରିଟର୍ଣ୍ଣ କରିଦେବ। ଇଲେକ୍ସନ୍ ଟାଇମ୍ରେ ଭୋଟ୍ ବେଳେ ଯେଉଁ ପଇସାଟା ଦିଅନ୍ତି ସେଇଟା ଏମିତି ହିଁ ରିକଭରି ହୁଏ। 36 ଲକ୍ଷ ଲୋକ ଆଜି ଯାଏଁ କରିନାହାନ୍ତି ଆଧାରରେ ପାନ୍ ଲିଙ୍କ, ତ 36 ଲକ୍ଷ ଇଣ୍ଟୁ 1000 ହେଇଗଲା 3640 କୋଟି ଟଙ୍କା କେବଳ ପାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କରେ ଉଠିଯିବ, ବାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରୁ ଯେତିକି ଉଠିଥିଲା, ତ ଏସବୁ ଜିନିଷ ପୁଣି ଇଲେକ୍ସନ୍ରେ ହିଁ ଆପଣଙ୍କ ଉପରେ ଖର୍ଚ୍ଚ ହେବ। ତ ଦୟାକରି ସେଇଟା କରିନିଅନ୍ତୁ, ଇଲେକ୍ସନ୍ରେ ପୁଣି ରିଟର୍ଣ୍ଣ ପାଇଯିବେ, ରିଫଣ୍ଡ ପାଇଯିବେ। ତ ଏଇଟା ହିଁ ଆମ ସିଷ୍ଟମ୍ ଚାଲିଛି, ଆଉ ଆମେ ଏଇଟାକୁ ଏକ୍ସେପ୍ଟ କରିନେଇଛୁ ଯେ ଏଇଟା ଠିକ୍, ଦିସ୍ ଇଜ୍ ରାଇଟ୍, କ୍ୱେଶ୍ଚିନ୍ କରିବାର ନାହିଁ।